ଛତିଶଗଡ଼ରେ ଘର ବାହୁଡ଼ା କଲେ 1200ରୁ ଉର୍ଦ୍ଧ୍ୱ ଲୋକ। ଯଶପୁର ରାଜପରିବାରର ପ୍ରବଳ ପ୍ରତାପ ସିଂ ପାଦ ଧୋଇ କଲେ ସ୍ୱାଗତ। ଛତିଶଗଡ଼ରେ ଧର୍ମାନ୍ତରୀକରଣ ଧନ୍ଦା ଚଲାଇଥିବା ଶକ୍ତିମାନଙ୍କୁ ବଡ଼ ଝଟକା ଲାଗିଛି। ରାଜ୍ୟର ପଥଲଗାଓ ଅଞ୍ଚଳର ଖୁଣ୍ଟା ପାଣିଠାରେ 400 ପରିବାରର ମୋଟ 1200 ଲୋକ ଘର ବାହୁଡ଼ା କରିଛନ୍ତି। ଦୁଇ ଦିନ ଧରି ଏହି ଘର ବାହୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଘର ବାହୁଡ଼ା କାର୍ଯ୍ୟକ୍ରମ ଆର୍ଯ୍ୟ ସମାଜ ଓ ଅନ୍ୟ ହିନ୍ଦୁ ସଂଗଠନମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ। ଘର ବାହୁଡ଼ା କରିଥିବା ଲୋକମାନେ ଅଧିକାଂଶ ବାସନା ସରାଇପାଲି ଅଞ୍ଚଳର ଥିଲେ। ତିନି ପିଢ଼ି ପୂର୍ବରୁ ସେମାନଙ୍କୁ ଲୋଭ ଛଳ କପଟ ଜରିଆରେ ଖ୍ରୀଷ୍ଟିଆନ କରିଦିଆଯାଇଥିଲା। ଯଶପୁର ରାଜପରିବାରର ସଦସ୍ୟ ପ୍ରବଳ ପ୍ରତାପ ସିଂ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସେ ଘର ବାହୁଡ଼ା କରିଥିବା ଲୋକମାନଙ୍କୁ ପାଦ ଧୋଇ ହିନ୍ଦୁ ଧର୍ମକୁ ପୁଣି ଥରେ ସ୍ୱାଗତ କରିଥିଲେ। ଏହି ଅବସରରେ ଶ୍ରୀ ସିଂ କହିଥିଲେ ଯେ ହିନ୍ଦୁତ୍ୱର ରକ୍ଷା କରିବା ତାଙ୍କ ଜୀବନର ଏକମାତ୍ର ସଂକଳ୍ପ ଅଟେ। ଏହି ଅବସରରେ ସେ କହିଥିଲେ ଯେ ଏତେ ଅଧିକ ସଂଖ୍ୟାରେ ଲୋକମାନଙ୍କର ଖ୍ରୀଷ୍ଟିଆନିଟିରୁ ନିଜ ମୂଳ ଧର୍ମକୁ ଘର ବାହୁଡ଼ା କରିବା ଏକ ଭଲ ସଙ୍କେତ। କାହାରି ଅସୁବିଧାର ଲାଭ ଉଠାଇ ଯେଉଁ କାମ କରାଯାଇଥାଏ ତାହା ଠିକ୍ ହୋଇନଥାଏ। ଖ୍ରୀଷ୍ଟିଆନ ମିଶନାରୀମାନେ ଗରିବ ଲୋକଙ୍କର ସରଳତା ଓ ଦାରିଦ୍ର୍ୟର ଲାଭ ଉଠାଇ ଶିକ୍ଷା ଓ ସ୍ୱାସ୍ଥ୍ୟ ନାମରେ ଧର୍ମର ବେପାର ଚଳାଇଥାନ୍ତି। ଆମକୁ ସେମାନଙ୍କର ଏହି ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ ଓ ସେମାନଙ୍କର ପର୍ଦ୍ଦାଫାସ କରିବାକୁ ପଡ଼ିବ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଯଶପୁରର ପୂର୍ବତନ ମହାରାଜ ଦିଲୀପ ସିଂ ଜୁଦେବ ଓ ତାଙ୍କର ପିତା ଛତିଶଗଡ଼ରେ ଧର୍ମାନ୍ତରୀକରଣ ହୋଇଥିବା ଲୋକମାନଙ୍କୁ ପୁଣି ଥରେ ଘର ବାହୁଡ଼ା କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଥିଲେ। ଦିଲୀପ ସିଂ ଜୁଦେବଙ୍କର ଘର ବାହୁଡ଼ା ଏକମାତ୍ର ମିଶନ ଥିଲା। ସେ ଜୀବିତ ଥିବାବେଳେ ଯେତେବେଳେ ବି ତାଙ୍କୁ ଘର ବାହୁଡ଼ା କାର୍ଯ୍ୟକ୍ରମର ସୂଚନା ମିଳୁଥିଲା ସେ ସବୁ କାମ ଛାଡ଼ି ସେଥିରେ ସାମିଲ ହେଉଥିଲେ ଓ ଘର ବାହୁଡ଼ା କରୁଥିବା ଲୋକଙ୍କ ପାଦ ଧୋଇ ହିନ୍ଦୁ ଧର୍ମରେ ସ୍ୱାଗତ କରୁଥିଲେ। ଏବେ ସେ ନାହାନ୍ତି, ହେଲେ ତାଙ୍କର ରାଜପରିବାରର ସଦସ୍ୟ ପ୍ରବଳ ପ୍ରତାପ ସିଂ ଏହି କାର୍ଯ୍ୟକୁ କରୁଛନ୍ତି। ଅନ୍ୟପକ୍ଷରେ ଘର ବାହୁଡ଼ା କରିଥିବା ଲୋକମାନେ କହିଥିଲେ ଯେ ଖ୍ରୀଷ୍ଟିଆନ ମିଶନାରୀମାନଙ୍କର ଜାଲରେ ତିନି ପିଢ଼ି ପୂର୍ବରୁ ସେମାନେ ଫସି ଯାଇଥିଲେ। ସେତେବେଳେ ସେମାନେ ଖୁବ୍ ଗରିବ ଥିଲେ ଓ ଖ୍ରୀଷ୍ଟିଆନ ମିଶନାରୀମାନେ ସେମାନଙ୍କର ଏହି ଅସୁବିଧାର ଲାଭ ଉଠାଇ କିଛି ଆର୍ଥିକ ସହାୟତା ଦେଇ ସେମାନଙ୍କର ଧର୍ମାନ୍ତରୀକରଣ କରିଥିଲେ। କିନ୍ତୁ ଏବେ ସେମାନେ ସଚେତନ ହୋଇସାରିଛନ୍ତି ଓ ଘର ବାହୁଡ଼ା କରୁଛନ୍ତି। ଏହି କାର୍ଯ୍ୟକ୍ରମ ପୂର୍ବରୁ ଖୁଣ୍ଟାପାଣିଠାରେ ଆର୍ଯ୍ୟ ସମାଜ ଦ୍ୱାରା ଏକ ବିଶାଳ କଳସ ଯାତ୍ରା ବାହାର କରାଯାଇଥିଲା। ଏଥିରେ ଶହ ଶହ ସଂଖ୍ୟାରେ ମହିଳାମାନେ ସାମିଲ ହୋଇଥିଲେ।